ଜୁହାର ଜୟ ମା ସମଲେ କେନ୍ତା ଅଛନ୍ ଆପଣମାନେ ଆଉ ଫେରି ଗୋଟେ ଆମର ସମ୍ବଲପୁରୀ ବ୍ଲକର ନ୍ୟୁ ବ୍ଲକ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ଆଜି ଗୋଟେ ଟ୍ରାଭେଲ୍ ବ୍ଲକ୍ ହେବା ଯାହା ବ୍ୟାକ୍ଗ୍ରାଉଣ୍ଡରୁ ଜାଣିପାରୁଛନ୍। ମୁଇଁ ଅଛେ ରେଲୱେ ଷ୍ଟେସନରେ ଆଉ ଟାଇମ୍ ହେଉଛି 1:40। ତ ରାତିରେ 1:40ରେ କାଣା କରୁଛେ ତ ଫିଲହାଲ ଦେଖୁଥିବେ ଆଖେ ପାଖେ କାହିଁ ନାଇଁନ। ତ ହଁ ମୁଇଁ ଏକଲା ଯାଉଛେ, ମ୍ୟାଡ଼ାମ ନାଇଁନ ମୋର ସାଙ୍ଗେ, ମୁଇଁ ଯାଉଛେ ରାଉରକେଲା, ଷ୍ଟିଲ୍ ସିଟି ରାଉରକେଲା। ତ ଅଛେ କିଛି କାମ ତ ଯାଉଛେ। ତ ଆପଣମାନେ ଆମର ସାଙ୍ଗେ ବ୍ଲକ୍କେ ଏନ୍ଜୟ କରୁନ୍, ଆମର ସାଙ୍ଗେ ଡିଜିଟାଲ୍ ଟ୍ରାଭେଲ୍ କରୁନ୍ ରାଉରକେଲା। ଆଉ ଯାଇକି ଦେଖମା ରାଉରକେଲାରେ କେତେ ଜାଗା ଆମେ ଏକ୍ସପ୍ଲୋର୍ କରିପାରୁଛୁ, ଯାହା ଜାଗା ଏକ୍ସପ୍ଲୋର୍ କରମା ଆପଣଙ୍କୁ ବି କରମା ଏକ୍ସପ୍ଲୋର୍। ଆଉ ଏନ୍ଜୟ କରୁନ୍ ଆଜିର ବ୍ଲକ୍ଟାକେ। ତ ଚାଲୁନ୍ ରେଲୱେ ଷ୍ଟେସନରେ ଭେଟ ପଡ଼ମା। ଆଉ ଟ୍ରେନ୍ ଅଛେ 1 ଘଣ୍ଟା ଲେଟ୍ ବୋଲେ ୱେଟ୍ କରବାର୍କେ ପଡ଼ବା, ପାଖାପାଖି 2:30 ଆସ୍ବା, ଇହାଦେ ଫିଲହାଲ ବଲାଙ୍ଗୀର ପହଞ୍ଚିଛେ। ଆଉ ଚାଲୁନ୍ ଜିମା ଭିତରକେ। ରକିକେ ପାରିଲା ପରେ ରକି ଆମର ସାଙ୍ଗେ ରହିଲା ବେଳେ ଯେନ୍କେ ଗଲେ ବି ଏନ୍ତା ଆସନ୍, ମୋର ସାଙ୍ଗେ ସବୁ ରକି ଆସନ୍। ଦେଖୁନ୍ କିଛି ନାଇଁ, ମୁଁ କିଛି ନାଇଁ, ଆସେ ଚୁପଚାପ ବସିଛେ। ଆଉ ଆସିକିରି ଦୁଇ ଜଣ ମୋର ପାଖେ ଆସିକିରି ଲାଡ଼ ଗଲା ହେବା ଲାଗି ଲାଗୁଛନ୍। ହଁ ଯିବେ କାଁ ନେବୁ, କାଁ ହେଲା ତମକୁ ମନକୁ, ହଁ ମିଶୁ ମିଶୁ ରଖିଥିଲେ ଦେଇଦେବି ତମକୁ ମନକୁ। ଓ ଓ ଦେଖୁଛନ୍ ଦେଖୁଛନ୍ ଏଇଟା, ହଁ ଦେଖୁଛନ୍, କେନ୍ତା ଆସନ୍ ଏଇଟା। ଏବେ ଟ୍ରେନ୍ ଆସିଗଲେ, ଟ୍ରେନ୍ ବାହାରିବା ଛାଡ଼ବୁ। ଆଉ ଦେଖୁନ୍ ଏଟାକେ ଆଣି ଛାଡ଼ିଥିଲା ପୁରା ଏତେ ଗୁଡ଼ ତକ, ଆଉ ଜିମି ବୁଲୁଥିଲା ଟ୍ରେନ୍ ପାଖେ ଆସିକିରି। ମୁଁ ତାକୁ ମନା କଲି ଟ୍ରେନ୍ ଦୂରିଆ ରହ ବୋଲିକି। ଆଉ ତ ଆସିଲା ଭେଟ ପଡ଼ବା, ଟ୍ରେନ୍ ଛାଡ଼ିଲାନ ସିଟ୍କେ ଯାଉ। ଦେଖୁନ୍ ସଚା ପିଆର କହିସନ୍ ଏତାକେ ହିଁ, ଟ୍ରେନ୍ ଛାଡ଼ିଲାନ ବିଲି ମୋ ରାସ୍ତା ନାଇଁ ଛାଡ଼ବାର। ଆରେ ଆସିବି କାଲି ଆସିବି, କାଲି ଭେଟ ପଡ଼ମା ହେଲା। ଅଟକ ତୁଇ କାଇଁ ଦୌଡ଼ୁଛୁ, କାଣା କରିବେ କହୁନ, ଅଟକ ହେ କଥା ଭାଇ, ଚପ ହେନ ରହ ନାଇଁ ଦୌଡ଼। ବହୁତ କହିଲା ପରେ ରହିଲା ବହୁତ କହିଲା ପରେ ଯାଇକି ରଟକିଲା। ଟ୍ରେନ୍ ବହୁତ ଲେଟ୍ ଚାଲୁଛି, ସମ୍ବଲପୁର ପହଞ୍ଚିଲୁଣି ଏଇଟା, ଆଉ ବହୁତ ଜମା ଲାଗୁଛି ଶୋଇଛି। ତ ଗୁଡ଼ ମର୍ଣ୍ଣିଂ ସମସ୍ତଙ୍କୁ, ଇସ୍ପାତ ନଗରୀ ରାଉରକେଲାରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଏଇଟା ପହଞ୍ଚି ସାରିଲୁନ ପ୍ଲାଟଫର୍ମ ନମ୍ବର 3। ତ ଏବେ ପାର ହେଇକି ପ୍ଲାଟଫର୍ମ ନମ୍ବର 1 ଯିମା, ରସ ଫ୍ରସ୍ କର୍ମା ଆଉ ନାସ୍ତା ଫାସ୍ତା କର୍ମା, ଆଉ ତାପରେ ଫେରିକା ବାହାରିବାର ଅଛେ ଇସ୍ପାତ ନଗରୀ ରାଉରକେଲା ପରିଭ୍ରମଣରେ। ଯାହା ବି ହେଉଛେ ଯେତିକି ବି ଅଫିସିଆଲ କାମ ଅଛେ, ବାକି ତାର ବାହାରେ ଯେତିକି ଟାଇମ୍ ବି ମିଳିବା ଚେଷ୍ଟା କର୍ମା ଆପଣମାନଙ୍କୁ ଦେଖବାର୍ ଲାଗେ। ତ ଇହାଦେ ରେଲୱେ ଷ୍ଟେସନର ଗୋଟେ ଭାଇଭ୍ ହିଁ ଅଲଗା। ତ ଦେଖୁନ୍ ବହୁତ ବଡ଼ ପ୍ଲାଟଫର୍ମ ହେ, ଆଉ ମୁଇଁ ପୁରା ଲାଷ୍ଟରେ ଓହ୍ଲାଲି ଟ୍ରେନ୍ରୁ, ବାକି ଭିଡ଼ଟା କମ୍ ରହିବେ ଫୁଟ୍ ଓଭର୍ ବ୍ରିଜ୍ରେ ବୋଲିକି। ତ ଚାଲୁନ୍ ଫାଷ୍ଟ ପ୍ଲାଟଫର୍ମକେ ବାହାରମା। ଆଉ ଆଜି ଥଣ୍ଡା ଲାଗି ଟଣ୍ଟିଟା ବସି ଯାଇଛି, ଦରଦ ଦେଉଛି, ଟଚ୍ ଲେଟେଷ୍ଟ ଟାଇପ୍ର ହେଇଯାଇଛି, ବାକି କାମ ତ ଅଛି, ଆସ୍ବାର୍କେ ପଡ଼ିଲା। ଆଉ ଚାଲୁନ୍ ଫେରେ ଭେଟ ପଡ଼ମା। ପ୍ଲାଟଫର୍ମର ପୁରା ଲାଷ୍ଟକେ ପହଞ୍ଚିଗଲୁ, ବ୍ରସ୍ କରା ଜାଗା ଆମର ଏଇଟା, ଏବେ ଏଇନ ବ୍ରସ୍ କର୍ମା ଆଉ ତାପରେ ନାସ୍ତା ପାଣି ପ୍ରିପାରେସନ୍ କର୍ମା। ଆଇ ଚାଲୁନ୍ ଦେଖମା ଟ୍ରେନ୍ ଜଏନିଂ କେନ୍ତା ହେସି ଯେ। ଏଇଟା ଗୋଟେ ମଜାଦାର ଏକ୍ସପିରିଏନ୍ସ ହେ, ମୁଁ ବହୁତ ଥର ଦେଖିଛେ, ତ ଫିଲହାଲ ଆପଣମାନଙ୍କୁ ଦେଖେଇ ଦେଉଛେ। ବହୁତ ବଢ଼ିଆ ଲାଗ୍ସି, ଆଉ ମୋର ଛୋଟ ବେଳୁ ଟ୍ରେନ୍ କିଣିକିରି ବହୁତ ୱିକ୍ନେସ୍ ଅଛି, ଟ୍ରେନ୍ ଷ୍ଟେସନ୍ ଜର୍ନି ବାହାରକେ ଟ୍ରାଭେଲ୍ କରବାର ମୋତେ ବହୁତ ସଉକ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଛୋଟ କ୍ଲିପ୍ଟେ ହେ, ଦେଖୁନ୍ କେତେ ପରିଶ୍ରମ କରା ଲାଗୁଛି ଯେ, ଆଉ ଆଇଡ଼ିଆ ଟେକ୍ନିକ୍ ସବୁ ଦରକାର, କାହିଁକି ନା ଟିକେ ମିସ୍ ହେଲେ ରାସ୍ତାରେ ବହୁତ ବଡ଼ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି, ଏତେ ଜଣଙ୍କୁ ନେଇକି ଟ୍ରେନ୍ଟା ଜର୍ନି କରିବା। ତ ଫିଲହାଲ ଇଏ ଟ୍ରେନ୍ ଜର୍ନି ହେଉଛି, ଏଇଟା ହେଉଛି ରାଉରକେଲା ପୁରୀ ଏକ୍ସପ୍ରେସ୍ର। ତ ସକାଳର 8 ଛାଡ଼ସି ରାଉରକେଲାରୁ, ତ ସେତାର ଜଏନିଂଟା ହେଉଛି ତାପରେ 10 ପରେ 8:00, ତ ରାଉରକେଲାରୁ ଏଇଟା ଛାଡ଼ବା। ତ ବ୍ରସ୍ କଲା ପରେ ଆଉ ଘରୁ ଏଇଟା ବନେଇ ଦେଇଥିଲେ ଆଲୁ, ତାପରେ ଏଇଟା ମିର୍ଚା ଆଚାର, ଆଉ ଏଇଟା ହେଉଛି ପରଠା। ତ ବାହାରେ କାହିଁ ଖର୍ଚ୍ଚା କରମା ବୋଲିକିରି ଘରେ ବନେଇକି ଧରି ଆସିଛେ। ମୋ ଘର ଗୋଟେ ଅଲଗା ଅଲଗା ଟେଷ୍ଟ ହିଁ ଅଲଗା, ତ ଇହାଦେ ଏଇନ ଖାଇବି
ତାପରେ ବି ବାହାରିବି କାହିଁକି ନା ବାହାରେ କେନ ବସିକିରି ଖାଇବା ଲାଗି ଜାଗା ନା ଦିନ ଖାଇବି ଏନ ମୁଁ ବା ପୁଛେଇବି ଧୋଇଦେବି ପାଣି ଅଛେ ପିଇବି କାଲିଠୁ ବାହାରିବି ତ ଲଲନ ଖାନା ପିନା ସରୁ ଖାନା ପିନା ସରିଗଲା ବାହାରମା ଚାଲୁ ଯାଉ ଆଉ ସନ୍ତୁଷ୍ଟ ଲାଗ୍ଲା ଘରର ଖାନା ଗୋଟେ ଖାଇବାଟା ଅଲଗା ଆଉ ବହୁତ ଥର ବାହାରକେ ଯାଇଛେ ମୁଇଁ ବାହାରେ ଖାଇଛେ ଏତିକି ଖାସ ନାଇଁ ଲାଗ୍ସି ତ ଆମେ ମାନେ ଯେବେ ଯାଇସୁ ବାହାରକେ ଚିକେନ୍ ଧରିକି ଆସୁ ତ ଯିବା ବାହାରନ୍ ବାହାରନ୍ ଗୋଟେ ଫ୍ରେମ୍ରେ ପରିବେଶ ପ୍ରଦୂଷଣ ଆଉ ଗୋଟେ ଫ୍ରେମ୍ରେ ଡେଭଲପ୍ଡ ରାଉରକେଲାର ଇମେଜେସ୍ ଚଲା କିଛି ପାଇବାର୍ ଲାଗି କିଛି ହରାବାର୍କେ ପଡ଼୍ସି କାଣ କର୍ମା ସମୟ ଚକ୍ର ସଂସାର ରଥ ତ ଇନୁ ଅଟୋ ଧର୍ମା ବାହାରମା ଆଜି କିଛି କାମ ନାଇଁ ହେଲା ଯେନ୍ କାମ ଲାଗି ଆସିଥିଲୁ ସେ କାମ ଖେଲ ତ ଏଇଟା ବାହାରୁଛେ ଆଉ ଟ୍ରେନ୍ ଫ୍ରେନ୍ ତ ନେଇଥିଲି ଆଉ ଗୋଟେ ବସ୍ରେ ବାହାରୁଛେ ବହୁତ ଭୋଗ କଲାନ ଏଇଟା ସୁନ୍ଦରଗଡ଼ ପାଖ ପହଞ୍ଚିବୁ ଇହାଦେ ଆଉ ସୁନ୍ଦରଗଡ଼ରେ ଲଞ୍ଚ କରମା ଟିକେ ଖାନା ପିନା ବହୁତ ଭୋଗ କରୁଛେ ସେଇଟା କୁତରା ପାଖ ପହଞ୍ଚିବୁ ନା ଆଉ ରାଉରକେଲା ବରଗଡ଼ ଡାଇରେକ୍ଟ ଖୁସି ବସ୍ ଯେନ୍ ଯାଇଛି ସେଥି ଯାଉଛୁ ତ ସୁନ୍ଦରଗଡ଼ ପହଞ୍ଚୁ ଖାନା ପିନା କରମା ଲଞ୍ଚ କରମା ଫେରିକି ଦେଖ ହାଲତ ଖରାପ ହେଇଗଲାନ ଆଉ 3:40 ହେଲାନ 3:50 କେ ସୁନ୍ଦରଗଡ଼ରୁ ଛାଡ଼ବା ବସ୍ଟା ବାକି 10 ମିନିଟ୍ ଅଛି 10 ମିନିଟ୍ ଭିତରେ ବାହାର ଭିତରେ ଯାହା ବି ଅଛି ଖାଇଦେମା ବହୁତ ଜୋରରେ ଭୋଗ କଲାନ ମୋର କାନ କିନ୍ଦ୍ରି ଗଲାନ ରେ ଭାଇ ଚାହ ଯାଉନ୍ ଜଲ୍ଦି ଜଲ୍ଦି ଖାଇମା ସାଧା ମିଲ୍ ଗୋଟେ ମଗାଇଛେ ଆଲୁ ଚୋଖା ଡାଲ୍ ଆଉ କ'ଣ ଅଛି କହୁଛନ୍ ଆଉ ଦେଖୁଛନ୍ ତ ହାଲତ ଖରାପ ହେଇଗଲାନ ପୁରା ଖାଇମା 10 ମିନିଟ୍ ଆମର ପାଖେ ଅଛି 10 ମିନିଟ୍ 42 ହେଲା ଆଉ 8 ମିନିଟ୍ ଅଛି ଆମର କେନ୍ ଗାଡ଼ି ସୁଶ୍ରୀ ଓହୋ ଏଇଟା ସବୁ ହେଇଛେ ଖାଇବାରେ ତ ଜଲ୍ଦି ଜଲ୍ଦି ଖାଇବା ପୁରା ସ୍ପିଡ଼ରେ ଖାଇଲି 7 ମିନିଟ୍ରେ ଏଇଟା ସବୁ ଖାଇଯାଏ ବାବୁନ କେମିତି ସ୍ପିଡ଼ ହେଇଯିବ ଆଜ୍ଞା 7 ମିନିଟ୍ରେ ଖତମ କଲି ଆଉ ଏବେ ବସ୍ ସରିଲା ବାହାରୁଛେ ରାତି ଆଡ଼େ ପାଇବା ପହଞ୍ଚନ୍ ପହଞ୍ଚନ୍ ବରଗଡ଼ିକେ ଓ ଫିଲିମ ଲାଗିଛେ ଟିଭିର ବ୍ୟାଟେରୀ ଡାଉନ୍ ହେଇଗଲାନ 30% ବାହାରମା ଚାଲୁ ସମ୍ବଲପୁର ପହଞ୍ଚିଗଲୁଣି ବହୁତ ଟାୟାର୍ଡ଼ ଲାଗୁଛି ପୁରା ଆଜି ୱେଟ୍ କରୁଛୁ ଛାଡ଼ବା ଇହାଦେ 7 ବାଜିବା ଇହାଦେ ତ ମୁଇଁ ଘରକେ ପହଞ୍ଚିଗଲି ଆଉ ବହୁତ ଟାୟାର୍ଡ଼ ଲାଗ୍ଲାନ ପୁରା ହାଲତ ଖରାପ ହେଇଯାଇଛେ କଣ୍ଟିନ୍ୟୁଅସ୍ ଦୀର୍ଘ 20 ଘଣ୍ଟା ହେବା ଜର୍ଣ୍ଣି କରିଛେ ରାତିରେ 1 ବଜେ ବାହାରିଲି ପହଞ୍ଚିଲି 6 ବଜେ ଅଫିସ୍ ଗଲି ଅଫିସ୍ ଏନ୍ତା କାମ ହେତ୍କି କମ୍ପ୍ଲିଟ୍ ହେଇ ନେଇ ପାର୍ଲା ନେଇ ପାର୍ଲାକେ କାହିଁ ଟାଇମ୍ ପାସ୍ କରିମି ଫେର୍କେ ବସ୍ରେ ବସିଲି କଣ୍ଟିନ୍ୟୁଅସ୍ ଜର୍ଣ୍ଣି କରି ଆସିଲି 6 ବଜେ ପହଞ୍ଚିଲି ସବୁ ଇନେ 8 ବଜେ ପହଞ୍ଚିଲି ରେଲୱେ ଷ୍ଟେସନ୍ ଗଲି ସ୍କୁଟି ଆଣିଲି ଫେର ତାଙ୍କ ଡ୍ୟୁଟି ତାକୁ ନେଇଗଲି ଆଉ ଆସିକିରି ପହଞ୍ଚିଛେ ତ ହାଲତ ଖରାପ ହେଇଗଲାନ ଫିଲହାଲ ତାମାନେ ଆଇଡ଼ିଆ କରିକିରି ଭାତ ଡାଲ ମୁନକା ଖୁଡ଼ା ରାନ୍ଧି ଦେଇଥିଲେ ତ ଅଛେ ତାକେ ଗରମ କର୍ମା ଆଉ ଡିନର୍ଟା କରିଦେମା ଆଉ ରେଷ୍ଟ କର୍ମା ତ ଆଜି ବ୍ଲଗ୍ରେ ମୋଟାମୋଟି କବାର୍କେ ଗଲେ ଗୋଟେ ଛୋଟ ଟ୍ରାଭେଲ ଜର୍ଣ୍ଣିଟେ ଗୋଟେ ଟ୍ରାଭେଲ ଏକ୍ସପିରିଏନ୍ସଟେ ସେୟାର କରାହଉଛେ ଆଉ ଭିଡ଼ିଓଟା କେନ୍ତା ଲାଗ୍ଲା ଆପଣମାନେ କମେଣ୍ଟ ସେକ୍ସନ୍ ସିଓର କରିବେ ଭଲ ପାଇବାର ଦେବେ ଯଦି ଭଲ ଲାଗିଥିବା ଚ୍ୟାନେଲକେ ସବସ୍କ୍ରାଇବ କରିବେ ଭିଡ଼ିଓକୁ ଲାଇକ୍ କରିବେ ସବୁ ଆପଣଙ୍କ ପାଇଁ ତ ଫେରେ ଭେଟ ପଡ଼ମା ଆଉ ଗୋଟେ ଏନ୍ତା ବ୍ଲଗ୍ ନେଇକି କେବେ ଯାଇକି ଜାଣିଛି ଫେରେ ଭେଟ ପଡ଼ମା ତ ସିଓ ଟାଟା ବାଏ ବାଏ ଦେବା ସମୟ